हरिओम वर्णानामर्थ संघानाम रसानाम छंदसामपि मंगलानां च कर्तारो वंदे वाणी विनायको कृष्ण त्वदीय पद पंकज पंजरांते रद्यैव मे वसतु मानस राजहंस प्राण प्रयाण समये कफवात पित्तैः कंठावरोधन विधौ स्मरणं कुतस्ते अनाथोऽहं जगन्नाथ नाथस्त्वं मे न संशयः यस्य नाथ जगन्नाथ स्तस्य दुःख कथं प्रभो। जय श्री कृष्ण। दिव्यात्मन विगत अध्याय मानकरे आमे माने श्रवण करथिले कार्तिक महात्म्यर से पवित्र कथा। आमे एजावत जानिथिले जे जलंधरंकर उत्पत्ति हो जाइछि, भगवान शिवंकर अंशरे से उत्पत्ति होइछन्ति। आउ जेतेबेले से क्रंदन करुथिले पूर्वापर संगति अनुसार आमे जानिछे तांको क्रंदन जेतेबेले बंद हलानी आउ एते जोरे से क्रंदन कले जे देवता मानको भितरे भालेणी पड़गला, सेतेबेले ब्रह्मदेव आसिले। आउ ब्रह्मदेव तांको कहिले तू क्रंदन बंद कर, आउ युवावस्था तोर उपनीत होइजिबो। युवावस्था उपनीत होइगला, ताकु वर प्रदान करदेले ब्रह्मा। ब्रह्मा वर प्रदान कर सारा पर ब्रह्मा जलंधर को पचारे कहले तोर आउ कौन दरकार अच्छी। जलंधर कहले मोर जन मंत्री दरकार। तेणु ब्रह्मा शुक्र को डाकिले कहले ये तोर मंत्री हेबे, ये तोर गुरु हेबे। आमे पूर्व अध्याय एक कथा शुणीचे, बोलती शुण शुक्र जति तुझे सकल गुणे ख्याति ए सिंधु सुत जलंधर मर्त्यमंडले राजा कर मंत्री हुए हेबु तु एहा तुले एमंत कहिबि गले। एक कथा कही ब्रह्मा पळिचंदि। या पर अथ अष्टम अध्याय, अष्टम अध्याय या पर आरंभ होउचि। इत्युक्ता शुक्रमाहुय राज्यतं चाभिषेचयत् आमंत्र सरितं नाथ ब्रह्मांतधानं भवेत्। शुण राजन ब्रह्मज्ञानी ब्रह्म वचने शुक्र मुनि जलंधर कु करि पूजा सिंधु देशरे कले राजा से राजा जात रुद्रंसे विशेष इंद्र अपजसे अनलु जल उपजिला तेणु असुर बुद्धि एला। दीटा तत्वरे जो पंचमहाभूत अच्छी दीटा महाभूत भितर जलंधरंकर सृष्टि होती, गोटे जल तत्व गोटे अनल तत्व। अनलर जो दाहिका शक्ति थाए से जो जलंधरंक भितरे असुर बुद्धि जाग्रत होगला। असुर नारायण डरे लुचि देथिले तळपुरे से सर्वे शुक्रंक आदेशे मिलिले जलंधर पासे। जलंधर जेतेबेले राजा होगले, जलंधरंक मंत्री जेतेबेले शुक्राचार्य होगले मंत्री आ गुरु उभय स्थान ग्रहण कले, सेतेबेले जो राक्षस माने सब लुचिकी थिले डरिकिरी नारायण को से राक्षस माने सब पदा को आसिले कहले आमर जने आश्रयदाता आसीगला एंक नेतृत्व में बर्तमान पुणी आम अत्याचार पृथ्वी उपर आरंभ करदेबा। समस्त राक्षस आसिकी जलंधर पाखे मिलित तो होगले। कार्तिक महात्म्य पद्म पुराण बड़ा सुंदर भाव वर्णना करो राक्षस सब आसी शंभुनि शंभु बाणासुर अघासकुनि शंखासुर इति प्रहेति विप्रचिति घस्मर घस्र स्वपति काल नेमीर पुत्र काल गज श्रवण वज्रमाल शंबर वृष प्रभाकाशी कुंभ कर्कस बेनी आसी। एइभळि अगणित दैत्य अपराजय दैत्य सबू जो मैंने केवल नारायण भयरे लुचिकी रही थे सेमाने आसिकी जलंधर अधीनस्थ होगले। जलंधर पाखे सब पहुँचीगले, दुष्ट लोक पाखे तो दुष्ट लोक आसिकी मिशी जाती तेणु ये राक्षस मैंने सब जलंधर पाखक आसीगले। आ जलंधर से समय बहुत पड़ा बहला क्या
ये जो कालनेमी राक्षस थिले तांकर गोटे झियो थिला ता ना होची वृंदावती दिव्य सुंदरी सी देखिबाकु आउ तांको सुंदरता रे से समय पृथ्वी रे पटांतर नथिला तेणु कालनेमी झियो वृंदावती की जलंधर विवाह कले कालनौमी दैत्य जेमा रूपे सुंदरी द्वितीयमा नाम ताहार वृंदावती सर्वलक्षणा साधी सती से कन्या शुक्र मंत्री बोले जलधर जलंधर को दान कले शुक्र कथा अनुसार मंत्री शुक्राचार्य कथा शुणी जलंधर से कन्या को विवाह कले आम तर महात्म्य पढ़ा पूर्व जो प्रश्न पचार राजा पृथु नारद को जे तुलसींर महात्म्य कहीं यही महात्म्यर ए प्रश्नर उत्तर देवाक जा चारोटी अध्याय पांचटी अध्याय रे एक वर्णना करचंती नारद महर्षि। अच्छा जेतेबेले विवाह होगला राक्षस मैंने सब मिसीगले सहित आसिक दिग्विजय बाहर ले जलंधर दिग्विजय करकि समस्त राजा मानक परास्त कले सपत दीपे चक्रवर्ती सागर संतती जलंधर सप्तद्वीपर अधीश्वर हो गले। अच्छा दिने जलंधर सभा भितर बसिंट गोटे नाटक घटना घटला जलंधर राक्षस सभार बस पात्र मंत्री अमात्य गेरिकी अच्छा गुरु शुक्राचार्य अच्छा ये समय जड़े राक्षस आसी से पहुँचला अद्भुत तार शरीर गठन ताकना हूँ राहु यहाँ समय राहु जो आसी पहुँचीगला राहुर द्विखंडित शरीर को देख आश्चर्य हो गले। जलंधर शुक्राचार्य पचारे ये किए राहु निजे तार उत्तर देला एमते राहु महादैत्य पाताल पुरुपगत मिलिला जलंधर आगे निज शरीर बेनी भागे ता शरीर द्विखंड कहीं जो मैंने पुराण श्रवण करेंगे जो कौन पे शरीर द्विखंड भगवान विष्णु चक्र केमी द्विखंड होता से कथा आग को ये अध्याय आलोचित हे तेणु जोबले जलंधर दैत्य आगे राहु आसिक पहुँचीगले तो शरीर द्विखंड ये जड़े दैत्य बोली जाणिक राहु राहु को निज सभा आसन दे ससम्मानी आसन दे सारापर आश्चर्य प्रश्न पचारे कहे बंधु तुम्हें तो जड़े राक्षस तुम शरीर एमती द्विखंड कहीं राहु कहला भोदेव ए कर्म मोहर भृगुनंदन कु पचार भृगुनंदन कहे शुक्राचार्य कहले किए एमती करी मुझे कहीपरिनी कांदी पकेले राहु बड़ दुखरे कहले कहले कौन कह मो दुर्भाग्यर कथा आपण शुक्राचार्य को पचारतु जिते शुक्राचार्य को ये प्रश्न पचारे कहले गुरुदेव कहतु राहु को शरीर को बेनिखंड किए कर शुक्राचार्य समस्त वृत्तांत शुणले जे प्रथम कहले कहले एकदा देवर्षि लक्ष्मीनारायण दर्शन सारी फेरुले भगवान नारायण बड़ आनंद भक्त को दुर्वासा को गोटे सुंदर माल्य अर्पण करते छड़ा माल्य जहाँ निर्माल्य बोली कहुए से माल्य अर्पण करते दुर्वासा आसुले बाटे देखिले इंद्र आसरावत बसिक दुर्वासा भारी खुशी हेले कहे अरे मुझ तो बाबाजी लोक ये भगवान को लागी माल को लेकर कौन करी ए इंद्र तो पृथ्वी परिपालन करुच्ची वृष्टि द्वारा एक पुरस्कार देदे इंद्र को देदेले। अच्छा इंद्र भाईले मालटे कौन नहीं करी एटे बड़ धनी लोक इंद्र से ऐरावत को देदेले ऐरावत भगवान को अंगलागी मालर महात्म्य कौन बुझे सी ताक तले पक पादर तलेदेला दुर्वासा एक देखिकी भारी क्रोधान्वित है आम समस्त जाणीचे दुर्वासा बड़ क्रोधी ऋषि से कले कले इंद्र तोर एत गर्व एत अहंकार एत दर्प तू श्रीहीन हो जा जितेबले एक कहीदे श्रीहीन हो जा प्रकृत इंद्र भी श्रीहीन हो गले आउ देवता राक्षस मैंने जितेबले जाणिले इंद्र को श्रीहीन होवार अभिशाप देइचंदी दुर्वासा स्वर्ग से मैंने आक्रमण कले देवता मैंने पराजित हेले जंगल में लुचिकी इड़े सियाड़े बुलिले भगवान विष्णु को पाद तले जा पड़े कहे आमको केमी रक्षा करूँ भगवान कहले शुण देवासुर संग्राम हेले देवता गुड़ा युद्ध में मरी जाऊ गोटे कम कर तुम्हें मरवनी युद्ध हे कि तुम्हें मर न थो आ राक्षस मैंने कौन करेंगे तुम तेणु गोटे कम कर ना कौन कहे समस्ते जा समुद्र मंथन करवा से रत्न बाहर अमृत बाहर अमृत को जी पान कर मृत्यु हम ना देवता मैंने कहे ठीक अच्छे कहे कि एकुटिया तुम से कम को पार राक्षस मानू सांगे नहींक्र आस जहा इंद्र बड़ खुशामत कर नमस्कार चमत्कार कर राक्षस मानक भी प्रलोभन देखे जे बहुत रत्न समुद्र रू मिल
ଆସ ସମସ୍ତେ ମିଶି ସବୁ, ଆମେ ତ ଯାହା ହେଲେ ବି ଭାଇ ଭାଇ, କଶ୍ୟପଙ୍କର ସମସ୍ତେ ଆମେ ସନ୍ତାନ, ଏଭଳିଆ ବୁଝେଇ ବାଜେଇକିରି ଆଉ ବାଣ୍ଟିକିରି ନେବା ସବୁ ରତ୍ନଙ୍କୁ, ଏଭଳିଆ ବୁଝେଇ ବାଜେଇକିରି ସମୁଦ୍ର ମନ୍ଥନ ହେଲା। ସମୁଦ୍ର ମନ୍ଥନର କାହାଣୀ ତ ବଡ଼ ଲମ୍ବା, ମନ୍ଦର ପର୍ବତ କେମିତି ଆସିଲା, ମନ୍ଦର ପର୍ବତ ତଳକୁ ବୁଡ଼ିଗଲା, ଭଗବାନ କଚ୍ଛପୂର୍ବ ହେଇକିରି ତାକୁ ଟେକିକିରି ଧରିଲେ, ସମୁଦ୍ର ମନ୍ଥନ ସରିଲା। ସମୁଦ୍ରରୁ ଅପ୍ସରୀମାନେ ବାହାରିଲେ, ସମୁଦ୍ରରୁ ମଦିରା ବାହାରିଲେ, ସମୁଦ୍ରରୁ ଐରାବତ ହସ୍ତି ଉଚ୍ଚେଶ୍ୱର ବା ଅଶ୍ୱ, ଏ ବହୁତ ଜିନିଷ ସମୁଦ୍ରରୁ ବାହାରିଲେ। ଆଉ ଶେଷରେ ମାଆ ଲକ୍ଷ୍ମୀ ସମୁଦ୍ରରୁ ବାହାରିଲେ, କୌସ୍ତୁଭମଣି ସମୁଦ୍ରରୁ ବାହାରିଲେ, ଶେଷରେ ଧନ୍ୱନ୍ତରୀ ଅମୃତ ଧରିକିରି ଆସିଲେ। ବିଶ୍ୱ ତ ସର୍ବପ୍ରଥମେ ବାହାରିଥିଲେ, ଧନ୍ୱନ୍ତରୀ ଯେତେବେଳେ ଅମୃତ ଧରି ଆସିଲେ, ସେତେବେଳେ ତା ରାକ୍ଷସମାନେ କହିଲେ ଆମେ ଖାଇବୁ, ଦେବତାମାନେ କହିଲେ ଆମେ ଆଗ ଖାଇବୁ। ଭଗବାନ ବିଷ୍ଣୁ ଦେଖିଲେ କହିଲେ ଏଠି ଯଦି କିଛି କରା ନଯିବ ତାହେଲେ ରାକ୍ଷସ ଗୁଡ଼ା ତ ଅମୃତ ପିଇକିରି ଅମର ହେଇଯିବେ। ତେଣୁ ସେ ମାୟା ମୋହିନୀ ରୂପ ଧରି ଦେବତା ଉଦ୍ଦେଶ୍ୟରେ ହରି, ଗୋଟେ ମାୟା ମୋହିନୀ ରୂପ ହେଇକିରି ବଡ଼ ଆକର୍ଷଣୀୟ ତରୁଣୀ ଜଣେ ହେଇକିରି ଆସିଲେ। ଦେବତାମାନଙ୍କର ଆଖି ତ ସବୁବେଳେ ଯୌବନ ଉପରେ, ରୂପ ଉପରେ, ଯୁବତୀଙ୍କ ଉପରେ, ସେମାନେ ବଡ଼ ବିସ୍ମିତ ହେଲେ, କହିଲେ ଏଡ଼େ ବଡ଼ ସୁନ୍ଦର, ଏତେ ସୁନ୍ଦରୀ ତରୁଣୀ ତ ଆମେ ଦେଖିନଥିଲୁ। ତେବେ ଯାହା ହଉ, ଦେବତାମାନଙ୍କୁ ମୋହିନୀ କହିଲେ, କହିଲେ ମୁଁ ଏ ଅମୃତକୁ ତୁମ ଦୁଇ ଭାଇଙ୍କ ଭିତରେ, ରାକ୍ଷସ ଆଉ ଦେବତାଙ୍କ ଭିତରେ ବାଣ୍ଟିଦେବି। ରାକ୍ଷସମାନେ ବିଶ୍ୱାସ କରିଗଲେ ମୋହିନୀଙ୍କ ରୂପ ଦେଖିକିରି ତାଙ୍କ କଥାରେ। ଆଉ ରାକ୍ଷସମାନଙ୍କୁ ଥିରିକିରି ପାଖକୁ ଡାକି ମୋହିନୀ କହିଲେ, କହିଲେ ଶୁଣ, ଏ କଳସୀରେ ଯେଉଁ ଅମୃତ ଅଛି, ଉପରେ ଟିକେ ପାଣିଆ ପାଣିଆ ଅମୃତ ଅଛି, ତଳେ ଭଲ ବହଳିଆ ଅଛି, ତମେ ସବୁ ଟିକେ ଦୂରେଇକିରି ବସିଥାଅ, ପାଖରେ ଦେବତାମାନେ ବସନ୍ତୁ, ମୁଁ ତାଙ୍କୁ ଉପରୁ ଉପରୁ ଟିକେ ଟିକେ ଠକି ଦେଇକିରି ତମକୁ ପୁରା ଅମୃତ ପିଇଦେବି। ସେଇଆ ହିଁ ହେଲା, ଆଗ ଦେବତାମାନେ ବସିଲେ, ତା ପଛକୁ ରାକ୍ଷସମାନେ ବସିଲେ, ମୋହିନୀଙ୍କ କଥାରେ ସବୁ ଭ୍ରମ ହେଇଗଲା। ଯେତେବେଳେ ପରଶିଲେ ଅମୃତ ମୋହିନୀ ଭଗବାନ ବିଷ୍ଣୁ, ସେତେବେଳେ ରାହୁ ଦୈତ୍ୟ ମନେ ମନେ ଭାବିଲା, କହିଲା ଇଏ କିଛି ମାୟା କୁଟ କପଟ ନୁହେଁ ତ, ଏ ସ୍ତ୍ରୀ ଲୋକକୁ ଏତେ ବିଶ୍ୱାସ କରିବା ଠିକ୍ ନୁହେଁ। ସେ ଯାଇ ଚନ୍ଦ୍ର ଆଉ ସୂର୍ଯ୍ୟଙ୍କ ଭିତରେ ବେଶ ବଦଳେଇକିରି ବସିଗଲା। ଅନ୍ୟମାନେ ସିନା ଜାଣିପାରୁନାହାନ୍ତି, କିନ୍ତୁ ଚନ୍ଦ୍ର ସୂର୍ଯ୍ୟ ଜାଣିଲେ ରାହୁ ବସିଛି। ଭଗବାନ ଅମୃତ ଦଉ ଦଉ ଯେତେବେଳେ ରାହୁ ଉପରେ, ରାହୁକୁ ଅମୃତ ଦେଇଦେଲେ, ସାଙ୍ଗେ ସାଙ୍ଗେ ଚନ୍ଦ୍ର ସୂର୍ଯ୍ୟ ପାଟି କଲେ, କହିଲେ ଏଇଟା ଆମ ପାର୍ଟି ଲୋକ ନୁହେଁ, ଆମ ଦଳ ଲୋକ ନୁହେଁ, ଏଇଟା ରାକ୍ଷସ ରାକ୍ଷସ। ଭଗବାନ ତତ୍କ୍ଷଣାତ୍ ସୁଦର୍ଶନ ଚକ୍ର ବାହାର କରି ରାହୁକୁ ଦ୍ୱିଖଣ୍ଡ କରିଦେଲେ। ରାହୁ କିନ୍ତୁ ମଲାନି, କାରଣ ସେ ତ ଅମୃତ ପାନ କରିଥିଲା। ଏ କଥା ଶୁକ୍ରାଚାର୍ଯ୍ୟ ଜଣେଇଲେ ଜଳନ୍ଧରକୁ, କହିଲେ ଏଇଭଳିଆ ଘଟଣା ହେଇଛି। ଜଳନ୍ଧର ଯେତେବେଳେ ଶୁଣିଲା, ଆଉ ବିସ୍ମ ବିସ୍ଫାରିତ ନେତ୍ରରେ ଅବଲୋକନ କଲା, କହିଲା ଗୁରୁଦେବ ଇଏ କ'ଣ ହେଲା, ସମ୍ପତ୍ତି ସବୁ ମୋ ବାପାର ସମୁଦ୍ରର, ଦେବରାଜ ଇନ୍ଦ୍ର ସବୁ ସମ୍ପତ୍ତି ନେଇଗଲେ ରାକ୍ଷସ। ତାପରେ ତ ସମୁଦ୍ର ମନ୍ଥନ ପରେ ଯୁଦ୍ଧ ହେଲା, ଅମୃତ ପିଇଥିବାରୁ ଦେବତାମାନେ ମଲେ ନାହିଁ, ରାକ୍ଷସମାନେ ପରାଜିତ ହେଲେ, ଏ ସମସ୍ତ କାହାଣୀ ବର୍ଣ୍ଣିତ ହୋଇଛି, ଆମେ ସଂକ୍ଷେପରେ ତାକୁ ଆଲୋଚନା କରିବା। ତେବେ ଯାହା ଦେବ ରାକ୍ଷସମାନଙ୍କ ଭାଗ୍ୟରେ ଭାଗ୍ୟରେ ପଡ଼ିବା କଥା ରତ୍ନ, ତାକୁ କି ତାକୁ ବି ଧରିକିରି ପଳେଇଲେ ଦେବତାମାନେ। ଏ ଯେଉଁ କାମଧେନୁ ବାହାରିଥିଲେ ଗାଭୀ, ସେମାନଙ୍କୁ ଦେଇଦେଇଥିଲେ ମୁନି ଋଷିମାନଙ୍କୁ, ସିଏ ବି ଦେବତାମାନଙ୍କ କାମରେ ଲାଗିଲା। ମୁନି ଋଷିମାନେ ତ ସବୁବେଳେ ଯାଗଯଜ୍ଞ କରୁଥିଲେ, ଯାଗଯଜ୍ଞ କଲେ ତ ଦରକାର ପଞ୍ଚାମୃତ ଦରକାର, ଘୃତ ଦରକାର, ଦଧି ଦରକାର, ତା ଦୁଗ୍ଧ ଦରକାର, ଇଏ ସବୁ ଯଜ୍ଞରେ ସେ କାମରେ ଲାଗୁଥିଲା, ଦେବତାମାନଙ୍କ ପାଖକୁ ଯାଉଥିଲା। ଶୁକ୍ରାଚାର୍ଯ୍ୟ କଲେ ସବୁ ସମ୍ପତ୍ତି ଅପହରଣ କରିକି ନେଇଗଲେ ଦେବରାଜ ଇନ୍ଦ୍ର। ଆଉ ଜଳନ୍ଧର କହିଲା, କହିଲା ଗୁରୁଦେବ ପ୍ରକୃତରେ ଏ ସମ୍ପତ୍ତି ସମୁଦ୍ରର, ମୋ ବାପାଙ୍କର, ଦେବରାଜ ଇନ୍ଦ୍ର ବହୁତ ଦିନ ଏକୁ ଭୋଗ କଲେଣି, ଆଉ ନୁହେଁ, ଅସୁରମାନେ ଦୁର୍ବଳ ଥିଲେ ବୋଲି ଦେବତାମାନେ ଭୋଗ କରୁଥିଲେ, ଏବେ ତ ଆଉ ଆମେ ଦୁର୍ବଳ ହେଇକି ନାହୁଁ, ତେଣୁ ବର୍ତ୍ତମାନ ମୁଁ ଗୋଟେ କାମ କରିବି, ଘସ୍ମର ଦୈତ୍ୟ ତୁ ବର୍ତ୍ତମାନ ଦେବରାଜ ଇନ୍ଦ୍ରଙ୍କ ପାଖକୁ ଯା। ଘସ୍ମର ଦୈତ୍ୟ ଥିଲା ବାଗେ, ତାକୁ ବୋଇଲା ଯାଅ ବେଗେ, କହିବୁ ବାସବ ଗ୍ରତେ, ସିନ୍ଧୁ ମନ୍ଥିଲା କି ନିମନ୍ତେ, ତହୁଁ ଯେ ତେ କୌ ପୂଜିଲା, ସବୁ ତା କାହା ବୋଲେ ନେଲା, କାହାକୁ ପଚାରିକି ନେଇଛି, ମୁଁ ହେଉଛି ସାଗରର ପୁଅ, ସେ ସମସ୍ତ ସମ୍ପତ୍ତିର ଅଧିକାରୀ ହେଉଛି ପ୍ରକୃତରେ ମୁଁ, ଇନ୍ଦ୍ର ଯଦି ସେତେବେଳେ ନେଇଯାଇଛି ନେଇଯାଇଛି, ବର୍ତ୍ତମାନ ଆଉ ତାର ସେଥିରେ ଅଧିକାର ନାହିଁ, କାହା ବୋଲରେ ସାଗର ମନ୍ଥନ କଲା, ଯଦି ମନ୍ଥନ କଲା ମୋ ବାପାର ସମ୍ପତ୍ତି କାହିଁକି ଇନ୍ଦ୍ର ଧରିକିରି ପଳେଇଲା। ଘସ୍ମର ତୁ ଯାଇକିରି ଇନ୍ଦ୍ରଙ୍କୁ କହିବୁ, ମୁଁ ଏବେ ଜାତ ମହାବୀର ସାଗର ସୁତ ଜଳନ୍ଧର, ମୋର ପିୟର ଦ୍ରବ୍ୟ ଯେତେ, ବୁଲିବୁ ଦିଅ ବଳ କୃତ୍ୟ, ସବୁ ତା ବାହୁଡ଼ାଇ ଦିଅ, ନହିଲେ ପ୍ରାଣ ମୂର୍ଚ୍ଛି ଥାଅ। ମୋ ବାପାଙ୍କର ଏ ଯେଉଁ ସମ୍ପତ୍ତି, ଏ ଯେଉଁ ରତ୍ନ,
ଯାହା ତମେ ସବୁ ନେଇଯାଇଛ ତାକୁ ଭଲରେ ଭଲରେ ଆମକୁ ଦେଇଦିଅ। ଗସ୍ମର ଏକଥା କହିବୁ, ଯଦି ଭଲରେ ଭଲରେ ତମେ ଏସବୁ ଜିନିଷକୁ ନଦେବ ତାହେଲେ ମୁଁ ଜୋର ଜବରଦସ୍ତ ବଳତ୍କାରରେ ସେସବୁ ଜିନିଷକୁ ଧରିକିରି ପଳେଇ ଆସିବି। ଗସ୍ମର ଦୈତ୍ୟ ତତ୍କ୍ଷଣାତ୍ ବାହାରିଲା, ଯାଇକିରି ସ୍ୱର୍ଗପୁରୀରେ ପହଞ୍ଚିଲା। ସ୍ୱର୍ଗପୁରୀରେ ପହଞ୍ଚିକିରି ଇନ୍ଦ୍ରଙ୍କୁ ପ୍ରଣାମ କରିକିରି ଯାହା ଯାହା କହିଥିଲା ଜଳନ୍ଧର ସେ କଥା ନିବେଦନ କଲା। କହିଲା, ଯଦି ଆପଣ ନଦେବେ ଏସବୁ ଜିନିଷ ରାଜା ଆପଣମାନଙ୍କୁ ଦଣ୍ଡ ଦେବେ, ରାଜା ଜଳନ୍ଧର। ଆଚ୍ଛା, ଇନ୍ଦ୍ରଙ୍କ ସଭାରେ ଏଇଭଳିଆ କଥା ଶୁଣିକିରି ଇନ୍ଦ୍ର ବି ରାଗିଗଲେ, କହିଲେ କ'ଣ ହେଲା? ଆରେ, ଗୋଟେ ଜଳନ୍ଧର ବୋଲି ଦୈତ୍ୟ ବାହାରିଛି, ସିଏ ପୁଣି ଇନ୍ଦ୍ରଙ୍କୁ ଦଣ୍ଡ ଦେବ। ମୁଁ ବଜ୍ରଧାରୀ ଇନ୍ଦ୍ର, ମୁଁ ସ୍ୱର୍ଗର ରାଜା, ତାର କେତେ ସାହସ! ଆଉ ତୁ ବି ମୋ ସଭା ଭିତରେ ଯେଉଁ ଆସ୍ପ୍ରଧାରେ କଥାବାର୍ତ୍ତା କରୁଛୁ, ତୋତେ ମୁଁ ମାରିଦିଅନ୍ତି। କିନ୍ତୁ ଦୂତ ତ ଅବଧ୍ୟ ଦେବତାମାନଙ୍କୁ ଆଦେଶ ଦେଲେ, ଦେବରାଜ ଇନ୍ଦ୍ର, ଏହାକୁ ନିଅ କେଶ ଧରି ଘଉଡ଼ ଜୀବନେ ନ ମାରି। କହିଲେ, ଏଟାକୁ କେଶ ଧରିକିରି ନେଇଯାଅ, ଜୀବନରେ ନ ମାରିକିରି ଏଟାକୁ ବାହାରେ ଗଳଧକ୍କା ଦେଇ ଛାଡ଼ି ଦେଇ ଆସ। ଆମର ଲେଖା ହେଇଛି ଦୂତମାନେ ଅବଧ୍ୟ, ଦୂତମାନଙ୍କୁ ପ୍ରାଣଦଣ୍ଡ ଦିଆଯାଏନି, କିନ୍ତୁ ଅନେକ ସ୍ଥଳରେ ଯଦିଓ ଦୂତମାନେ ଅବଧ୍ୟ ତାଙ୍କୁ ବଡ଼ ଅପମାନିତ କରାଯାଇଥାଏ। ଆପଣ ଜାଣନ୍ତି, ଯେତେବେଳେ ରାମଚରିତ ମାନସରେ ଅଛି, ଅଙ୍ଗଦ ଯେତେବେଳେ ଦୂତ ହେଇକିରି ଯାଇଥିଲେ, ରାବଣ ବସିବା ପାଇଁ ଆସନ ଖଣ୍ଡେ ବି ଦେଲାନି। ଅବଶ୍ୟ ତାପରେ ସେ କି ପରାଭବ ଭୋଗିଥିଲା ଆପଣମାନେ ସେ କଥା ଜାଣିଥିବେ, ସେ କଥା ଶୁଣିଥିବେ। ତେବେ ଭସ୍ମର ଦୂତ ଇଏ ତ ଆସିଲା ଅପମାନିତ ହେଇକିରି, ରାଜାଙ୍କ ଆଗରେ ଆସି ପହଞ୍ଚିଲା, ହାତ ଯୋଡ଼ିକିରି ସମସ୍ତ କଥା କହିଲା। ଇଏ ଯେଉଁ କେଶ ଆକର୍ଷଣ କରିକିରି ଭସ୍ମର ଦୂତଙ୍କୁ ନେଇଥିଲେ, କେଶ ସବୁ ଫୁରୁ ଫୁରୁ ହେଇକିରି ଉଡ଼ୁଛି, ଇଏ ସବୁ ଦୃଶ୍ୟକୁ ଦେଖିକିରି ରାଗିଗଲା ଜଳନ୍ଧର। କହିଲା, କ'ଣ ହେଲା? ମୋ ଦୂତକୁ ଏଇଭଳିଆ ଇନ୍ଦ୍ର ଅପମାନ ଦେଇଛି, ସେ କ'ଣ ବୋଲି ମୋତେ ଭାବୁଛି? ଏତେ ଆସ୍ପ୍ରଥା ଦେବରାଜ ଇନ୍ଦ୍ରର, ଠିକ୍ ଅଛି। ଗୁରୁଦେବଙ୍କୁ କହିଲା, କହିଲା, ଗୁରୁଦେବ, ବର୍ତ୍ତମାନ ସୈନ୍ୟ ସଜ୍ଜା କରିବା, ମୁଁ ସ୍ୱର୍ଗପୁର ଆକ୍ରମଣ କରିବି। ତତ୍କ୍ଷଣାତ୍ ସୈନ୍ୟ ସଜ୍ଜା ହେଲା, ବିବିଧ ବାଜା ସବୁ ବାଜିଲା, ଅସୁର ବୀରମାନେ ହୁହୁକା ହୁଙ୍କାର ରାବ କରିକିରି ଆଉ ବାହାରିଲେ ଯୁଦ୍ଧ କରିବା ପାଇଁ। ଦେବତାମାନେ ବି ଜାଣିଲେ ଇଏ ସବୁ ଟମକ ନିଶାଣ ବଜେଇକିରି ଆସୁଛନ୍ତି ଯୁଦ୍ଧ କରିବା ପାଇଁ, ଦେବତାମାନେ ବି ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇଗଲେ। ଦେବଦାନ ବେ ଭେଟ ପଡ଼ି ପ୍ରୀତି ଉପ୍ରୋଧ ଦୂରେଡ଼ି କରନ୍ତି ସେହି ଘୋରଣ ବିନ୍ଧନ୍ତି କୋଟି କୋଟି ବାଣ। ପରସ୍ପର ପରସ୍ପରଙ୍କୁ କୋଟି କୋଟି ବାଣ ବିନ୍ଧୁଛନ୍ତି। ପଦ୍ମପୁରାଣରେ ଲେଖା ହେଇଛି, ଉତ୍ତରଖଣ୍ଡରେ ବଡ଼ ସୁନ୍ଦର କଥା ଲେଖା ହେଇଛି, ଯେ ଆମେ ତ ମହାଭାରତରେ ଶୁଣିଛେ କୌରବ ପାଣ୍ଡବଙ୍କ ଯୁଦ୍ଧ ଭିତରେ ରକ୍ତ ନଦୀ ବହୁଥିଲା, ଏଠି ଦେବଦାନବଙ୍କ ଯୁଦ୍ଧ ଭିତରେ ରକ୍ତ ନଦୀ ବହିବାକୁ ଲାଗିଲା। ସନ୍ଧ୍ୟା ଯେତେବେଳେ ହେଇଗଲା, ପ୍ରଥମ ଦିନ ଯୁଦ୍ଧ ଅବସାନ ହେଇଗଲା, ଉଭୟ ଗଙ୍ଗା ନଦୀର ଉଭୟ ତୀରରେ ବିଶ୍ରାମ କଲେ। ଯେଉଁ ମରିଯାଇଥିଲେ ଦୈତ୍ୟମାନେ, ଗୁରୁଦେବ ଶୁକ୍ରାଚାର୍ଯ୍ୟ ତାଙ୍କୁ ମୃତ ସଞ୍ଜୀବନୀ ବିଦ୍ୟା ବଳରେ ବଞ୍ଚାଇ ଦେଲେ। ଏପଟେ ଯେଉଁମାନେ ଆହତ ହୋଇଥିଲେ, ଆହତ ହୋଇଥିଲେ ଯେଉଁ ଦେବତାମାନେ, ସିଏ ତାଙ୍କ ଗୁରୁ ବୃହସ୍ପତି କ'ଣ କଲେ, ଦ୍ରୋଣାଚଳ ପର୍ବତରୁ ବିଶଲ୍ୟକରଣୀ ଆଣି ତାଙ୍କୁ ସୁସ୍ଥ କରିଦେଲେ। ତା'ପର ଦିନ ପୁଣି ଯୁଦ୍ଧ ଚାଲିଲା, ତା'ପର ଦିନ ପୁଣି ଯୁଦ୍ଧ ଚାଲିଲା। କେହି କାହାକୁ ଜିତୁନାହାନ୍ତି, କେହି କାହାଠୁ ହାରୁନାହାନ୍ତି, କେହି ପଛଘୁଞ୍ଚା ଦେଉନାହାନ୍ତି। ଆରେ, ଯିଏ ତ ମରୁଛି ସେ ଜିଉଛି, ପଛଘୁଞ୍ଚା ଦେବ କିଏ ସେ? କିଛି ଦିନ ଏଭଳିଆ ଯୁଦ୍ଧ ଚାଲିଲା ପରେ ଶୁକ୍ରାଚାର୍ଯ୍ୟଙ୍କୁ ପଚାରିଲା ଜଳନ୍ଧର, କହିଲା, ଗୁରୁଦେବ, ଏମିତି ଯୁଦ୍ଧ ଚାଲିଥିବ? ଆଚ୍ଛା, ଯେଉଁ ଦେବତାମାନେ କ୍ଷତବିକ୍ଷତ ହୋଇଯାଉଛନ୍ତି, ମୁମୂର୍ଷୁ ଅବସ୍ଥାରେ ପଡ଼ୁଛନ୍ତି, ମରିଯିବା କଥା, ସେଗୁଡ଼ା ବଞ୍ଚୁଛନ୍ତି କେମିତି? କହିଲେ, ଦେବଗୁରୁ ବୃହସ୍ପତି ଗୋଟେ ବିଶଲ୍ୟକରଣୀ ବୋଲି ଜାଣିଛନ୍ତି, ଗୁଳ୍ମ ଅଛି, ସେ ଗୁଳ୍ମକୁ ସେ ଆଣିକିରି ତାଙ୍କ ନାସାଗ୍ରରେ ପକାଇ ଦେଉଛନ୍ତି ତା'ର ରସକୁ, ତେଣୁ ପୁଣି ସୁସ୍ଥ ହୋଇଯାଉଛନ୍ତି ଦେବତାମାନେ। କହିଲା, ଗୁରୁଦେବ, ତାହେଲେ ଗୋଟେ କାମ କରିବା, ବିଶଲ୍ୟକରଣୀ ମିଳେ କେଉଁଠି? କହିଲେ, ଦ୍ରୋଣାଚଳ ପର୍ବତରେ, ଗୋଟେ ଦିବ୍ୟ ପର୍ବତ, ସିଏ ଦ୍ରୋଣାଚଳ ପର୍ବତରେ ମିଳେ। ସାଙ୍ଗେ ସାଙ୍ଗେ ରାକ୍ଷସମାନଙ୍କୁ ଆଜ୍ଞା ଦେଲା, କହିଲା, ଆରେ, ରାତି ରାତି ସବୁ ଯାଅ, ଦ୍ରୋଣାଚଳ ପର୍ବତକୁ ଉତ୍ପାଟନ କରି ଆଣ, ବଡ଼ ବଡ଼ ବୀରମାନେ ବସିକିରି, ଆଉ ଦ୍ରୋଣାଚଳ ପର୍ବତକୁ ଉପାଡ଼ିକିରି ଆଣିକିରି ସମୁଦ୍ର ଭିତରେ ତାକୁ ବୁଡ଼େଇ ଦିଅ। ରାତି ରାତି ସେଇଆ ବି ହେଇଗଲା। ତା'ପର ଦିନ ଯୁଦ୍ଧ ଲାଗିଲା, ଯୁଦ୍ଧ ଲାଗିଲା ଯେତେବେଳେ ସନ୍ଧ୍ୟାବେଳକୁ ବୃହସ୍ପତି ଦେଖନ୍ତି ଦ୍ରୋଣାଚଳ ପର୍ବତ ଆଉ ନାହିଁ, ଦେବରାଜ ଇନ୍ଦ୍ରଙ୍କୁ କହିଲେ, କହିଲେ, ଇନ୍ଦ୍ର, ମୋ ହାତରେ ଆଉ କିଛି କାମ ନାହିଁ, ଏ ରାକ୍ଷସମାନେ ନେଇକିରି ଦ୍ରୋଣାଚଳ ପର୍ବତକୁ କୁଆଡ଼େ ପଳେଇ ଯାଇଛନ୍ତି। ନାନା ଔଷଧ କରି ଯେତେ ଅମର ପିଉଷ ସହିତେ ଗୁପ୍ତେ ରଖିଥିଲି ତହିଁ ମୋ ବିନୁ ନ ଚିହ୍ନନ୍ତି କେହି ଉପେକ୍ଷି ସ୍ୱର୍ଗପୁରେ ବାସ ପଳାଇ ଯିବା ସର୍ବେ ଆସ। ଇନ୍ଦ୍ର, ରାକ୍ଷସମାନେ ମଲେ
ତାଙ୍କୁ ଗୃହ ଶୁକ୍ରାଚାର୍ଯ୍ୟ ବଞ୍ଚାଇ ଦେଉଛନ୍ତି। କେମିତି ବଞ୍ଚାଉଛନ୍ତି? ତାଙ୍କ ପାଖରେ ମୃତ ସଞ୍ଜୀବନୀ ବିଦ୍ୟା ଅଛି। ମୋ ପାଖରେ ଯେଉଁ ବିଦ୍ୟା ଥିଲା, ମୁଁ ଯାହା ଜାଣିଥିଲି, ସେ ପର୍ବତ ତ ଦ୍ରୋଣାଚଳ ପର୍ବତ ନାହିଁ, ବିଶଲ୍ୟକରଣୀ ଆଉ ନାହିଁ। ତେଣୁ ବର୍ତ୍ତମାନ ଯୁଦ୍ଧ ହେଲେ ଆମର ପରାଜୟ ଅବଶ୍ୟମ୍ଭାବୀ, ତେଣୁ ଆମେମାନେ ଆଉ ଯୁଦ୍ଧ କରିବାନି, ଆମେ ଚାଲ କେଉଁଠି ଲୁଚିକିରି ରହିବା, ଆଉ ଯଦି କାଲିକି ଯୁଦ୍ଧ କରିବା ତାହେଲେ ପରାଜୟ ନିଶ୍ଚିତ। କାରଣ ବହୁତ ହତାହତ ହୋଇଯାଇଛନ୍ତି ଦେବତାମାନେ। ଦେବରାଜ ଇନ୍ଦ୍ର କହିଲେ, ଗୁରୁଦେବ ଆପଣଙ୍କ କଥା ମାନିବାକୁ ପଡ଼ିବ, ଆଉ କ'ଣ କରିବୁ, ଯହ ପଳାୟତି ସହ ଜୀବତି। ଯୁଦ୍ଧ ହେଉଛି, ଯୁଦ୍ଧରେ ନୀତି ଅଛି, ଶୁକ୍ର ନୀତିରେ କୁହାଯାଇଛି ଯୁଦ୍ଧଙ୍କ ନୀତିରେ କାହା ସହିତ କେମିତି ଯୁଦ୍ଧ କରିବ। କହିଲେ, ଅନୁଲୋମେନ ବଳିନଂ ପ୍ରତିଲୋମେନ ଦୁର୍ବଳଂ ଆତ୍ମତୁଲ୍ୟ ବଳଂ ଶତ୍ରୁଂ ବିନ ଏନ ବଳେ ନବା। ଇଏ ଶୁକ୍ର ନୀତି, ଅନୁଲୋମେନ ବଳିନଂ, ଯେ ବଳୁଆ ଲୋକ ଅନୁଲୋମ ଆଚରଣ କରିବ ତାଠୁ ଅଧିକ ବଳଶାଳୀ ଲୋକଙ୍କ ପାଇଁ। ମୋଠୁ ଅଧିକ ଜଣେ ବଳଶାଳୀ ଲୋକ ଅଛି, ମୁଁ ତା ସହିତ ଯଦି ବଳ ପରୀକ୍ଷା କରିବି, ବଳ କଷାକଷି ହେବି, ମୁଁ ତ ପରାଜିତ ହେବି, ପରାସ୍ତ ହେବି। ତେଣୁ ତାକୁ ଅନୁଲୋମ ଆଚରଣ କରିବ, ସେ ଯାହା କହୁଛି ତାକୁ ମାନିଯିବ। ହଁ ଭାଇ, ତୁ ଯାହା କହୁଛୁ ଠିକ୍। ପ୍ରତିଲୋମେନ ଦୁର୍ବଳମ, ମୋଠୁ ଯିଏ ଦୁର୍ବଳ ଲୋକ ଅଛି ମୁଁ ତାକୁ ପ୍ରତିଲୋମ ଆଚରଣ କରିବି। ସେ କହିବ, ରାସ୍ତାରେ ଗାଈମାନେ ଯାଉଛନ୍ତି, ମୁଁ ଗାଈ କେଉଁଠି ରାସ୍ତାରେ ଯାଆନ୍ତି, ଗାଈଗୁଡ଼ା ସବୁ ଆକାଶରେ ଉଡ଼ନ୍ତି, ପ୍ରତିଲୋମ ଆଚରଣ, ବିପରୀତ କଥା ତା କହିବ। ସିଏ ଏଠୁ ପାଟି କରିବ, କ'ଣ ଗାଈ କେଉଁଠି ଆକାଶରେ ଉଡ଼ନ୍ତି, ଲାଗିବ ଯୁଦ୍ଧ, ଆଉ ସିଏ ତ ଦୁର୍ବଳ ତେଣୁ ତାକୁ ମାଡ଼ି ବସିବ। ପ୍ରତିଲୋମ ଆଚରଣ କଲେ ଦୁର୍ବଳକୁ ତୁମେ ଜିତିପାରିବନି। ଆଉ ଆତ୍ମତୁଲ୍ୟ ବଳଂ ଶତ୍ରୁଂ ବିନୟ ନ ବଳେ ନବା, ଯିଏ ସମକକ୍ଷ ଯୋଦ୍ଧା ଆମର ତାକୁ ବିନୟ ଦ୍ୱାରା ବା ବଳ ଦ୍ୱାରା ଦେଖିବ। ବିନୟ ଦ୍ୱାରା କେତେବେଳେ ଦେଖିବ, ତା ସେ ମୋର ସିନା ସମକକ୍ଷ ଯୋଦ୍ଧା, କିନ୍ତୁ ତା ଭାଇ ଜ୍ଞାତି କୁଟୁମ୍ବ ସବୁ ମୋଠୁ ବେଶୀ ଅଛନ୍ତି, ତେଣୁ ତା ସହିତ ଯୁଦ୍ଧ କରିବା ଉଚିତ ନୁହେଁ। ଆଚ୍ଛା, ଯଦି ଦେଖିବ ତେଣୁ ତାକୁ ଅନୁନୟ ବିନୟ ସେ ସମୟରେ କରିବ, ଯଦି ଦେଖିବ ତାର ପରିକର ବେଶୀ ଅଛନ୍ତି ଅନୁନୟ ବିନୟ କରିବ। ଆଉ ଯେତେବେଳେ ଦେଖିବ ଯେ ତାର ପରିକର କମ ମୋ ପରିକର ବେଶୀ, ସେଠି ବଳେଇ ନେବା, ସେଠି ବଳ ପ୍ରୟୋଗ କରିବ। ତେଣୁ ବର୍ତ୍ତମାନ ଏଠୁ ପଳେଇ ଯିବା, ବୃହସ୍ପତି ଏକଥା କହିଲେ। ଆଉ ଦେବଗଣ ଯାଇକିରି କନକ ପର୍ବତରେ ନିବାସ କଲେ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମେ ଦେବଲୋକ ଗୋପନଂ ନାମ ଅଷ୍ଟମ ଅଧ୍ୟାୟ। ବର୍ତ୍ତମାନ ସମୟ ହୋଇଯାଉଛି, ଆଗାମୀ ଅଧ୍ୟାୟରେ ଆମେ ଶୁଣିବା ନବମ ଅଧ୍ୟାୟ। ବଡ଼ ଦିବ୍ୟ ସୁନ୍ଦର କଥା ତା ଭିତରେ ଅଛି, ଇଏ ବଡ଼ ଚିତ୍ତାକର୍ଷକ ବିଷୟବସ୍ତୁ ତା ଭିତରେ ରହିଛି, ଭଗବାନଙ୍କର ଦିବ୍ୟ ଲୀଳାର କଥା ତା ଭିତରେ ରହିଛି, ଦେବଦାନମାନଙ୍କର ଯୁଦ୍ଧର କଥା ରହିଛି। ତାପରେ କ'ଣ ହେଲା, କ'ଣ ହେଲା, କେଉଁ ଘଟଣା ସବୁ ଘଟିଲା, ସୁନ୍ଦର ଭାବରେ ସେ କଥା ବର୍ଣ୍ଣିତ ବର୍ଣ୍ଣନା କରାଯାଇଛି, ଯାହାକୁ ପଦ୍ମପୁରାଣରେ ଲେଖା ହେଇଛି ଆଉ ତାକୁ ଓଡ଼ିଆରେ ଅନୁବାଦ କରିଛନ୍ତି ଆଉ ଆମର ମହାଦେବ ଦାସ ବଡ଼ ସୁନ୍ଦର ଭାବରେ ଅନୁବାଦ କରିଛନ୍ତି। ଭଗବାନଙ୍କର ଦିବ୍ୟ କଥା ଶୁଣିଲେ ମୁକ୍ତି ମିଳିଥାଏ। ଏଣୁ ହେ ଶ୍ରୋତା ବନ୍ଧୁମାନେ, ଆପଣମାନେ କାର୍ତ୍ତିକ ମହାତ୍ମାଙ୍କୁ ନିଶ୍ଚିତ ଭାବରେ ଶ୍ରବଣ କରନ୍ତୁ। ସବୁଦିନ ଆପଣମାନେ ଗୋଟିଏ ଗୋଟିଏ ଅଧ୍ୟାୟ ଶ୍ରବଣ କଲେ ଯେଉଁ ପୁଣ୍ୟଫଳ ପ୍ରାପ୍ତି ହେବ କାର୍ତ୍ତିକ ମହାତ୍ମା ଶ୍ରବଣରେ, ଏ ଜନ୍ମ ଜନ୍ମାନ୍ତର ପାଇଁ ରହିଥାଏ, ଅନ୍ୟ ପୁଣ୍ୟଫଳ ତ କଟିଯାଏ। କାର୍ତ୍ତିକ ମହାର୍ଥ କଥା ଶ୍ରବଣ କଲେ ଯେଉଁ ପୁଣ୍ୟ ମିଳେ, ସେ ପୁଣ୍ୟଫଳ କଟେ ନାହିଁ, ଜନ୍ମ ଜନ୍ମାନ୍ତର ଧରି ରହିଥାଏ। ଇନି ଶବ୍ଦଙ୍କ ସତ୍, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।